ଚେଷ୍ଟା କରୁଛୁ, ଆମେ ପୁରା ୟୁନିଟ୍ ଚେଷ୍ଟା କରୁଛି, ଆମେ କେମିତି କ'ଣ ଭଲ କରିକି ଦେଖାଇ ପାରିବୁ। ସମସ୍ତେ ଭଲ କରିବା ଚେଷ୍ଟା କରନ୍ତି, ମୁଁ ବି ବହୁତ ଚେଷ୍ଟା କରିଛି ଭଲ କରିବା ପାଇଁ। ଡିପେଣ୍ଡସ୍ ଅପନ୍ ଅଡ଼ିଏନ୍ସ, ସେମାନେ କ'ଣ ଭଲ ପାଇବା ଦେବେ ନ ଦେବେ ସେଇଟା ଆମେ ଗ୍ୟାରେଣ୍ଟି ତ ଦେଇପାରିବୁନି। ମେକିଂ ଭଲ କରିଛି ମୁଁ, କେହି କେବେ ଖରାପ କରିବା ଚେଷ୍ଟା କରନ୍ତିନି। ଆମେ ଯଦି ଜାଣିଛୁ ତା ଭିତରେ କରିବା ପାଇଁ ଚେଷ୍ଟା କରିଛୁ। ଆଉ ଗୋଟେ ଖୁସିର କଥା, ଓଡ଼ିଆ ଫିଲ୍ମ ଭଲ ଚାଲୁଛି, ସେଇଟା ବଡ଼ କଥା। ଏମିତି ଆମକୁ ଭଲ ପାଇବା ଦେଲେ ଆଗକୁ ଭଲ ଭଲ ଫିଲ୍ମ କରିବା ପାଇଁ ଆମକୁ ଉତ୍ସାହିତ ମିଳିବ। ଆଉ ଯେହେତୁ ନ୍ୟୁ ବ୍ୟାନର୍ ଆସୁଛନ୍ତି, ନ୍ୟୁ ସୁପ୍ରିମ୍ ଏଣ୍ଟରଟେନମେଣ୍ଟ ଆମର ଯେଉଁ ପ୍ରଡ଼କ୍ସନ୍ ହାଉସ୍, ଭାର୍ଗବ କୋ ପ୍ରଡ଼୍ୟୁସର୍ ଅଛନ୍ତି, ସୁରେଶ ସାହୁ ପ୍ରଡ଼୍ୟୁସର୍ ଅଛନ୍ତି, ଆମର ଷ୍ଟୋରି ରାଇଟର୍ ଅଛନ୍ତି ଆଶୁତୋଷ ତ୍ରିପାଠୀ, ତ ଆମେ ଗୋଟେ ୟୁନିଟ୍ ହେଇ କାମ କରୁଛୁ। ଯେତିକି ଭଲ ପାଇବା ଦେଲେ ଆଗକୁ ଆହୁରି ଭଲ ଫିଲ୍ମ ଆସିବ। ଆଉ ୟାପରେ ଏଇ ଫିଲ୍ମ ପୂର୍ବରୁ ବି ରିଲିଜ୍ ପୂର୍ବରୁ ସୁପ୍ରିମ୍ଟେଣ୍ଡେଣ୍ଟ ଆନାଉନ୍ସ କରିଛି ଯେ କନ୍ୟା ଗୋଟେ ଅଛି ଦେବକନ୍ୟା ଫିଲ୍ମ, ସେ ଆନାଉନ୍ସ କରିସାରିଛନ୍ତି ଯେ ନ୍ୟୁ ପ୍ରଡ଼୍ୟୁସର୍ ହିସାବରେ ଗୋଟେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ସେମାନେ ଆନାଉନ୍ସ କରିଛନ୍ତି ଆଉ ଗୋଟେ ଫିଲ୍ମ କରିବା ପାଇଁ। ତ ସେମାନେ ବି ଆଶାବାଦୀ ଅଛନ୍ତି ଯେ ଓଡ଼ିଆ ଫିଲ୍ମ କି କିଛି କରିକି ଦେଖିବା ପାଇଁ। ପ୍ରଥମେ କହିବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଯେତିକି ଭଲ ପାଇବା ଆଗ ଫିଲ୍ମରେ ମିଳିଛି, ମୁଁ ଆଶା କରୁଛି ଏଇ ଫିଲ୍ମରେ ମଧ୍ୟ ସେତିକି ଭଲ ପାଇବା ମିଳିବ। କାହିଁକିନା ଚେଷ୍ଟା କରିଛୁ ଆମେ କିଛି ଭଲ କାମ କରିବା ପାଇଁ, ସବୁବେଳେ ଆମେ କହିବାନି ସବୁଠୁ ବେଷ୍ଟ, କାହିଁକିନା ଆମର ସବୁଠୁ ବଡ଼ ଦର୍ଶକ ହେଉଛନ୍ତି ସବୁଠୁ ବଡ଼ ଜଜ୍ ଆମ ପାଇଁ, କାହିଁକିନା ସିଏ ହିଁ ଡିସାଇଡ଼୍ କଲା ପରେ ହିଁ କହିପାରିବା କି ଫିଲ୍ମଟି କେମିତି ହେଇଛି କ'ଣ ନାହିଁ। ତ ଆମେ ଚେଷ୍ଟା କରୁଛୁ କିଛି ଭଲ କାମ କରିବା ପାଇଁ, କିଛି ଭଲ ଆଉଟପୁଟ୍ ଦେବା ପାଇଁ, କିଛି ଭଲ ଏଣ୍ଟରଟେନମେଣ୍ଟ ଯୋଗାଇବା ପାଇଁ ଦର୍ଶକ ପାଖରେ। ଆଣ୍ଡ ଯେହେତୁ ଫିଲ୍ମ ରିଲିଜ୍ ହେଉଛି 22 ନଭେମ୍ବର, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସିନେମା ହଲ୍କୁ ଆସିକି ଭଲ ପାଇବା ଦିଅନ୍ତୁ, ଆଣ୍ଡ ଦେଖି ସାରିଲା ପରେ କିଛି ନା କିଛି ଆମକୁ କମେଣ୍ଟ ଦିଅନ୍ତୁ, ଆମେ ନିହାତି ଆଉ କିଛି ଯଦି ଚେଞ୍ଜେସ୍ କରିଥିବ ଆମେ ନିହାତି କରିବାକୁ ଚେଷ୍ଟା କରିବୁ। ଆଜ୍ଞା ଆଜ୍ଞା ଆଜ୍ଞା, ନିହାତି ହଁ। ତ ମୁଁ କହିବି ଯେତେବେଳେ ଫିଲ୍ମ ଆସେ ତ ସବୁବେଳେ ମୁଁ ପ୍ରଥମେ ଭାବେ କି ମୁଁ ଫିଲ୍ମର ଗୀତ କ'ଣ ହେଇଥିବ, କାହିଁକିନା ଯେମିତି ଆମେ ଯଦି କହିବା ଫିଲ୍ମର କାହାଣୀ ଯଦି 50% ହେଲେ ଗୋଟେ ଗୀତ ବି 50% ଥାଏ ଫିଲ୍ମର। ତ ମୁଁ ସବୁବେଳେ ଚେଷ୍ଟା କରେ ଫିଲ୍ମର ଗୀତ ଗୁଡ଼ିକୁ ଦର୍ଶକ ପାଖରେ ଶୀଘ୍ର ପହଞ୍ଚିବା ପାଇଁ, ଭଲ ୱେରେ ପହଞ୍ଚିବା ପାଇଁ, ନିଆରା ୱେରେ ତାକୁ କୋରିଅଫ୍ କରିବା ପାଇଁ। ତ ଯେହେତୁ ଦର୍ଶକ ଏଇନା ଓଡ଼ିଆ ଫିଲ୍ମକୁ ଆକ୍ସେପ୍ଟ କରିବା ଆରମ୍ଭ କରିସାରିଲେଣି, ଆମ ଭଲ ପାଇବା ଦେଉଛନ୍ତି ବହୁତ ଗୁଡ଼ାଏ ଫିଲ୍ମ, ଖାଲି ଆମ ଫିଲ୍ମ ନୁହଁ, ବହୁତ ଗୁଡ଼ାଏ ଏମିତି ଫିଲ୍ମ ରିସେଣ୍ଟଲି ଆସିସାରିଛି, ରିଲିଜ୍ ହେଇଯାଏ, ଦର୍ଶକ ପ୍ରୁଫ୍ ବି କରିସାରିଛନ୍ତି କି ଆମ ଓଡ଼ିଆ ଫିଲ୍ମ କାହାଠୁ କମ୍ ନୁହଁ। ତ ଚେଷ୍ଟା କରିଛୁ, ଚେଷ୍ଟା ପ୍ଲାନ୍ କରିଛୁ, ଯେତିକି କଷ୍ଟ ହେଇଛି ଆମେ ଭାବୁଛି ନିହାତି ଦର୍ଶକ ଦେଖିଲା ପରେ ହିଁ ଜାଣିପାରିବେ କି ଫିଲ୍ମ ଭିତରେ କ'ଣ କ'ଣ ଅଛି, କାହିଁକିନା ଫିଲ୍ମରେ ଏମିତି ନାହିଁ କି ଖାଲି ଡ୍ୟାନ୍ସ ଅଛି କି ଗୀତ ଅଛି ମ୍ୟୁଜିକ୍ ଅଛି, ଭରପୁର ପ୍ୟାକେଜ୍ ଅଛି, ରୋମାନ୍ସ ଅଛି, ଡ୍ୟାନ୍ସ ଅଛି, ଇମୋସନ୍ସ ଅଛି, ଲଭ୍ ଅଛି, ତ ଗୋଟେ ଫ୍ୟାମିଲି ଡ୍ରାମା ବି ଏହା ଭିତରେ ଇନକ୍ଲୁଡ଼୍ ହେଇକି ଅଛି, ଯେମିତି ଫିଲ୍ମର ଟାଇଟଲ୍ ତୁମ କମଜୋରୀ, ତ ସେଥିରେ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ ଗୋଟେ ଭଲ ପାଇବା, ଗୋଟେ ଟ୍ରୁ ଲଭ୍ କୋଉ ଏଣ୍ଡ ପର୍ଯ୍ୟନ୍ତ ଯାଇପାରିବ, ତ ସେମିତିଆ କିଛି ବାର୍ତ୍ତା ରହିଛି ଫିଲ୍ମରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।